ମାହାଙ୍ଗାରେ ପୁଣି ଡବଲ ମର୍ଡର। ସାନ ଭାଇର ମରଣାନ୍ତକ ଆକ୍ରମଣରେ ବଡ଼ ଭାଇ ଓ ବୃଦ୍ଧା ମାଙ୍କ ମୃତ୍ୟୁ ଘଟିଛି। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଫୋଗଳ ଗାଁରେ। ଘରୋଇ କଳିରୁ ଏଭଳି କରୁଣ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଲୋକମାନେ କହୁଛନ୍ତି ଏବଂ ଜାଗାବାଡି ଝଗଡାରୁ ସାନ ଭାଇ ବଡ଼ ଭାଇ ଓ ମାଙ୍କୁ ହତ୍ୟା କରିଥିବା ମୃତ ବଡ଼ ଭାଇର ପୁଅ ଥାନାରେ ଅଭିଯୋଗ କରିଛନ୍ତି। ମୃତକ ଦୁଇ ଜଣ ହେଲେ ଶେଖ ଶମଶେର ଓ କୁଲସନ ବିବି। ଅଭିଯୁକ୍ତ ସାନ ଭାଇ ନାଁ ହେଉଛି ଶେଖ ପପୁ। ଶେଖ ପପୁ ଜଣେ ଭିନ୍ନକ୍ଷମ ବ୍ୟକ୍ତି ଏବଂ ଫାଉଡାରେ ତାଙ୍କ ବାପା ଓ ଜେଜେମାଙ୍କୁ ହତ୍ୟା କରିଥିବା ଅଭିଯୋଗ କରି ମୃତକର ପୁଅ କହିଛନ୍ତି। ଅନ୍ୟପଟେ ଏହି ଘଟଣାରେ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ ହୋଇଥିବା ସାଲେପୁର ଥାନା ଅଧିକାରୀ କହିଛନ୍ତି। ଶେଖ ସାଜନ ମୁଁ ହେଲା ମୋ ବାପା ମୋ ଜେଜେମା ଦୁଇ ଜଣ ମାରି ଦେଇଛନ୍ତି ମୋ ଦାଦା, ବୁଝିଲ ସାର୍। ସେ ମାରିଲେ ସାର୍ ଜାଗା ଜମିନ ପାଇଁ ନେଇକି ଏମିତି ଗୋଟେ ପାଟିତୁଣ୍ଡ ହଉଥିଲା ବହୁତ ଦୀର୍ଘ ଆଗରୁ। ସାମ୍ନା ପଟେ ଯୋଉ ଘର ଆମର ବଡ଼ ମା ବଡ଼ ଜେଜେମା ବଡ଼ ବାପା ବଡ଼ ମା ହେବେ ସମ୍ପେକ ସେ ସକେଇ ଆଉ ସନ୍ଦୋ ନା ବଡ଼ ମା ନା ହେଲା ସନ୍ଦୋ, ବଡ଼ ବାପା ନା ହେଲା ସକେଇ। ସେ ଆଜି को ଯେତେ ଦିନ ଆମେ ଏଠିକୁ ଆସିଛୁ ଆମେ ରହିବା ଭିତରେ ଘର ଦର କରିକି ରହିବା ଭିତରେ ସେ ସଦାବେଳେ ପାରିବା ଜମଡ଼ା ସେ ଲଗେଇକି ରଖିଲେ। ସେ ହାଉଡ଼ା ସେ ଯାହା ବୁଝେଇବ ସେ କରିବେ। ସେ ସଦାବେଳେ ସେ ହିଁ ବୁଝେଇଲେ ବୋଲେ ଇଏ ତ ବଡ଼ ଭାଇ ସବୁ ନେଇଯିବ ତାକୁ ମୋ ବଡ଼ ଭାଇ ତାକୁ ଘର କରିକି ଦେଇଛି ଏଠି। ସେ ସବୁ କିଛି ନାହିଁ। ସେଇ ସଦାବେଳେ ସେଇ ବୁଝେଇକି ଆଜି ଦୁଇଟା ଜୀବନ ନେବା ମୁଖ୍ୟ କାରଣ ହେଲା ମୋ ବଡ଼ ମା ବଡ଼ ବାପା। ସେ ମୋ ଛୋଟ ଦାଦା ସେ ମେଣ୍ଟାଲ ନୁହେଁ ସାର୍, ଗୁଙ୍ଗା କିଛି ମେଣ୍ଟାଲ ନାହିଁ ସାର୍। ଏତିକି ପର୍ଯ୍ୟନ୍ତ ଆମକୁ ଜଣା ଅଛି ଯେ ଯେଉଁ ଆଲିଗେସନ ଯାହାନାରେ କରିଛନ୍ତି ଯେ ତାଙ୍କୁ ବାଡ଼େଇକି ମାରିଛନ୍ତି ବୋଲି ତାଙ୍କ ସାନ ପୁଅ ତାଙ୍କ ବଡ଼ ପୁଅକୁ ଆଉ ତାଙ୍କ ଯେଉଁ ମାଆଙ୍କୁ ସେ ଦୁଇ ଜଣଙ୍କ ଡେଥ୍ ହେଇଛି ବୋଲି ସେ ଯେଉଁ ରିପୋର୍ଟ ଦେଇଛନ୍ତି ସେ ରିପୋର୍ଟରେ ଆମେ କେସ୍ କରିକି ତଦନ୍ତ ଏବେ ଚାଲିଛି। ତ ମୁଁ ଏବେ ପ୍ରିଲିମିନାରୀ ଷ୍ଟେଜରେ ଆଉ ବିଶେଷ କିଛି କହିପାରିବିନି। ଏଇ ଜିନିଷ ଆସୁଛି ସେମିତି।